ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ। ଆଜି ସାବିତ୍ରୀ ବ୍ରତ ସ୍ପେଶିଆଲ ନେଇ ଆସିଛି ସାବୁଦାନା ଫ୍ରୁଟ୍ ସରବତ। ଏହା ଆମ ଦେହ ପାଇଁ ବହୁତ ହେଲ୍ଦି ଏବଂ ଟେଷ୍ଟି ମଧ୍ୟ। ଏହିପରି ସାବୁଦାନା ସରବତ ଆମେ ଯେକୌଣସି ବାର ବ୍ରତରେ କରିକି ଖାଇପାରିବା। ଏହା ସାବୁଦାନା ଫ୍ରୁଟ୍ ସରବତ ଖାଇବା ଦ୍ୱାରା ଆମ ଦେହକୁ ବହୁତ ଏନର୍ଜି ମିଳିଥାଏ, ଆମକୁ ଉପବାସରେ ବହୁତ ଭଲ ଲାଗିଥାଏ। ସାବୁଦାନା ସରବତ ପାଇଁ ମୁଁ ଏଠି କିଛି ଫ୍ରୁଟ୍ସ ଆଣ୍ଡ ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଫ୍ରୁଟ୍ ଥିବ, ସେ ତାକୁ ନେଇପାରିବେ, କିଛି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ମୋ ପାଖରେ ଆଭେଲେବୁଲ୍ ଥିବା ଫ୍ରୁଟ୍ସ ଆଣ୍ଡ ଡ୍ରାଏ ଫ୍ରୁଟ୍ସ ମୁଁ ଏଥିରେ ବ୍ୟବହାର କରିଛି। ଏଥିରେ ଆମେ ଦହି ବ୍ୟବହାର କରିପାରିବା, କିନ୍ତୁ ଏଠି ଆମେ ଫାଷ୍ଟିଂରେ ଅଛନ୍ତି ବୋଲି ମୁଁ ଏଠି ଦହି ବ୍ୟବହାର କରିନି। ଦହି ବ୍ୟବହାର କରିବା ଦ୍ୱାରା ଆମକୁ ଏସିଡ଼ିଟି ହୋଇଥାଏ। ଆସନ୍ତୁ ଏବେ ପ୍ରସ୍ତୁତ କରିବା ସାବୁଦାନା ଫ୍ରୁଟ୍ ସରବତ। ଏଥିରେ ମୁଁ 2 କପ୍ ସାବୁ ନେଇଛି। ସାବୁକୁ ମୁଁ ଭଲ ଭାବରେ ଧୋଇକି 6ରୁ 7 ଘଣ୍ଟା ଭିଜେଇ ନେଇଛି। ଏଠି ମୁଁ ସାବୁକୁ ଭଲ ଭାବରେ ଚକୁଟିକି ହାତରେ ପ୍ଲେନ୍ କରି ନେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ହାତ ସାହାଯ୍ୟରେ ଚକୁଟିକି ସାବୁକୁ ପ୍ଲେନ୍ କରି ନେଉଛି। ଦେଖନ୍ତୁ, ଆମର ସାବୁଦାନା ପ୍ଲେନ୍ ହେଇ ଆସିଲାଣି। ଏଥିରେ ମୁଁ କିଛି ଫ୍ରୁଟ୍ସ ଆଡ଼୍ କରିବି। ଏଥିରେ ମୁଁ ଆବଶ୍ୟକ ପରିମାଣରେ ପାଣି ଦେଇ ଦେଉଛି। ପାଣିକୁ ଭଲ ଭାବରେ ଆମେ ସାବୁ ସହିତ ମିଶାଇ ନେବା। ଏଥିରେ ଆମେ କାଟିକି ରଖିଥିବା ଫ୍ରୁଟ୍ସକୁ ଆଡ଼୍ କରିବା। ଏଥିରେ ମୁଁ କାଟିକି ରଖିଥିବା ତରଭୁଜ ଦେଉଛି, କଦଳୀ, ସପେତା, କିଛି କାଟିକି ରଖିଥିବା ଅଙ୍ଗୁର, କାକୁଡ଼ି, ବେଦନା, ଲିଚୁ। ଏଠି କିଛି କିଛି ପାଚିଲା ଆମ୍ବ କାଟିକି ରଖି ଦେଉଛି, କିଛି କମଳା, କିଛି ପେଡ଼ା। ମୁଁ କିଛି କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। କିଛି ଖିସମିସ୍ ଆଡ଼୍ କରୁଛି, କିଛି ଚେରି, କିଛି ଖଜୁର। ଏଥିରେ କିଛି କାଟିକି ରଖିଥିବା ଆଲମଣ୍ଡ, କାଟିକି ରଖିଥିବା କିଛି କାଜୁ, ଏଥିରେ କିଛି ନଡ଼ିଆ କୁରା ଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଉଛି। ଶେଷରେ ସ୍ୱାଦ ଅନୁଯାୟୀ ଚିନି ବା ଗୁଡ଼ ଆଡ଼୍ କରିପାରିବେ। ଏଠି ମୁଁ ଚିନି ନେଇଛି, ଆପଣ ଚାହିଁଲେ ଗୁଡ଼ କି ମିଶ୍ରି ନେଇପାରିବେ। ମୋତେ ଚିନି ଭଲ ଲାଗେ ବୋଲି ମୁଁ ଏଠି ଚିନି ନେଇଛି। ଆପଣ ଚାହିଁଲେ ଏଠି ଗୁଡ଼ ଆଉ ମିଶ୍ରି ବି ନେଇପାରିବେ। ଆକୁ ଚିନିକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ସରବତ ସହିତ ମିଶାଇ ନେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ସାବୁଦାନା ଫ୍ରୁଟ୍ ସରବତ। ମୋ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ like, share, comment and subscribe କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।